ନିର୍ଦ୍ଧାରଣ ହେଉଛି, ଚୂଡାନ୍ତ ପ୍ରୋଗ୍ରାମ ଆସିଲେ ଜଣେଇବେ। ବଡ କାର୍ଯ୍ୟକ୍ରମ ହବ, ଡିଟେଲ କାର୍ଯ୍ୟକ୍ରମ ଆସିଲେ ଜଣାପଡ଼ିବ, ଆମେ ଡିଟେଲ କହିବୁ ଆପଣଙ୍କୁ। କରାଯିବ ପ୍ରୋଗ୍ରାମ ଚୂଡାନ୍ତ ହେଲା ପରେ ସମସ୍ତେ ଆସିବେ, ସମସ୍ତେ ଆସିବେ, ପ୍ରୋଗ୍ରାମ ଆସିଲେ ଆମେ କହିବା। ସରକାର କରିବୁ, ବୁଦ୍ଧି କଣ ହବ, ଲୋକ କଣ ଓଡ଼ିଶାକୁ, ଓଡ଼ିଶାର ଅସ୍ମିତାକୁ ଭୁଲିକି ଭୋଟ ଇଆଡ଼େ ସିଆଡ଼େ ଦେବେ? ଲୋକ ଭୋଟ ଦେବେ, ଠିକ ଜାଗାରେ ଭୋଟ ଦେବେ। ଲୋକଙ୍କ ମନରେ ଆନ୍ଦୋଳିତ ଲୋକଙ୍କ ମନ ଅଛି, ଓଡ଼ିଶାର ଲୋକ ଚିନ୍ତାରେ ଅଛନ୍ତି, ଓଡ଼ିଶାକୁ, ଓଡ଼ିଶାର ଭବିଷ୍ୟତ ଚିନ୍ତା, 4.5 କୋଟି ଓଡ଼ିଆଙ୍କର ଅଛି, ଚିନ୍ତା କରିବେ କଣ କରିବେ, ନିଷ୍ପତ୍ତି ସବୁଆଡେ ଆରମ୍ଭ ହବ, ସବୁ ଜାଗାରୁ ଆରମ୍ଭ ହେଇସାରିଛି, ଆରମ୍ଭ ହବ କ'ଣ? ଲୋକ ତ ସବୁଆଡେ ଲଢ଼ିବା ଆରମ୍ଭ କରିଛନ୍ତି, ଏବେ ନିର୍ବାଚନ ସରିଲା, ଅନ୍ୟମାନଙ୍କୁ ସମୟ ମିଳିବ, ଟାଇମ୍ ଦେବ। ଇନକମ୍ ସେମାନେ ଯଦି ଧରିଥାନ୍ତେ, ତାଙ୍କର ଇଓଡବ୍ଲୁ ଧରିଥାନ୍ତା, କ୍ରାଇମ୍ ବ୍ରାଞ୍ଚ ଧରିଥାନ୍ତା, ଭିଜିଲାନ୍ସ ଧରିଥାନ୍ତା, ତାହେଲେ ଇନକମ୍ ଟ୍ୟାକ୍ସକୁ ଆସିବାକୁ କାହିଁ ପଡ଼ିଥାନ୍ତା? ଏବଂ ସରକାରଙ୍କ ପ୍ରଚ୍ଛନ୍ନ ହାତ ନଥିଲେ ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କୋଉଠି ଅଛି? ସରକାରଙ୍କ ଆଖି କାନ ନାକ ନାହିଁ କି ଓଡ଼ିଶା ସରକାରଙ୍କର? ତେଣୁ ଓଡ଼ିଶା ସରକାର ଏକୁ ନିର୍ବାଚନ ଖର୍ଚ୍ଚରେ ଲଗେଇବ ବୋଲି, ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଆଗରୁ ଯୋଜନାବଦ୍ଧ ଭାବରେ ଏଇ ପଇସାକୁ ରଖିଥିଲେ, ଏଇ ପଇସାକୁ ବାଣ୍ଟିବା ପାଇଁ। 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ରଖିବାର ମାନେ କ'ଣ? ବାଣ୍ଟିବା ପାଇଁ ରଖିଛନ୍ତି ଆଉ କ'ଣ? ତେଣୁ ଏ ଧରା ପଡ଼ିଲା ପରେ ସେମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ବଞ୍ଚିବେ କେମିତି? ଲୋକଙ୍କ ଲୋଚନରେ ତ ଓଡ଼ିଶା ସରକାରଟା, ଯଦି ମୁଁ ସରକାର ଥାନ୍ତି ତ ମୋତେ ଲୋକ କହିଥାନ୍ତି ଏ ଟଙ୍କା ଏତେ ଟଙ୍କା ରହିଲା, ଆପଣ ଜାଣିପାରିଲେନି କେମିତି? ତାଙ୍କ ନୈତିକତା ଦୃଷ୍ଟିରୁ ସେମାନେ ତ ନୈତିକତା ନାହିଁ, ତାଙ୍କର ନୈତିକତା ଇସ୍ତଫା ଦେଇଦେବା ଦରକାର, ରହିବା ଉଚିତ ନୁହେଁ। କାରଣ ଗୋଟେ ସରକାର ଯଦି ଆଇନ ଶୃଙ୍ଖଳା, ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଦିବାଲୋକରେ ଗୁଳିଲେ ମରୁଛି, ନାରୀ ନିର୍ଯାତନା ହେଉଛି, ଦିନ ଦ୍ୱିପରେ ଲୋକଙ୍କୁ ଡକେଇତି ହେଉଛି, ଗୋଟେ ମଦ ବେପାରୀ ସେ 350 କୋଟି ଟଙ୍କା ରଖିପାରୁଛି ଓଡ଼ିଶାରେ ସୁରକ୍ଷିତ ଜାଗା ବୋଲି ଭାବି, ସେଇଟା ବିଜେଡ଼ିର ଫଣ୍ଡ କ'ଣ କ୍ଲାରିଫାଏ କରନ୍ତୁ ନା? ବିଜେଡ଼ିର ଏଇଟା ଫଣ୍ଡ ନଥିଲା, ଏଇଟା ମଦ ବ୍ୟବସାୟୀଙ୍କ ପଇସା ଥିଲା, କିମ୍ବା ଏଇଟା ଅନ୍ୟ କାହାର ପଇସା ଥିଲା, ସ୍ପଷ୍ଟ କରିବେ ନା? ସ୍ପଷ୍ଟତା ତ ରହିବା ଦରକାର ସରକାର ନୈତିକ ପଚାରିବା ଦରକାର, କ୍ଲାରିଫାଏ କରିବା ଦରକାର। ସେମାନେ କହୁଛନ୍ତି, ମୁଁ କହୁନି, ଏ ଟଙ୍କା ତାଙ୍କ ପାର୍ଟି ଫଣ୍ଡ ଥିଲା କି ନାହିଁ ସେମାନେ କ୍ଲାରିଫାଏ କରିବେ, ଏତେ ଟଙ୍କା ରହିବ କେମିତି ଏବଂ ସୁରକ୍ଷିତ ଭାବେ ରହିବ କେମିତି? ଇନକମ୍ ଟ୍ୟାକ୍ସକୁ ଆସିବାକୁ ପଡ଼ିବ କି? ଇଡିକୁ ଆସିବାକୁ ପଡ଼ିବ କି? ସିବିଆଇକୁ ଆସିବାକୁ ପଡ଼ିବ କି? ଏଠି ସରକାର କ'ଣ, ସରକାରର ଆଖି କାମ ନାକି ନାହିଁ? ଏତେ ଇଓଡବ୍ଲୁ କରିଛନ୍ତି, କେତେ ବଡ଼ ବଡ଼ ସଂସ୍ଥା, ଭିଜିଲାନ୍ସ ବଡ଼ ବଡ଼ କଥା କହୁଛନ୍ତି, ନିଜେ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନୈତିକ ଦାୟିତ୍ୱ, କିଏ ଆସିବେ ଅଲଗା କଥା, କାହିଁକି ଆସିବେ? ଓଡ଼ିଶା ସରକାର କ'ଣ, ଓଡ଼ିଶା ସରକାରର କ'ଣ ଆଖି କାନ ନାକ ନାହିଁ କି? ଦେଖିପାରୁନି, ଜାଣିପାରୁନି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।